ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏତେ ଦିନ ପରେ କାଳିଆ ଡୋରି ଲାଗିଲା, ଆମେ ବାହାରିଲୁ ପୁରୀ। ମୁଁ, ସିତୁନ ଆଉ ମୁଁ କି ମୋ ବସ୍ରେ ଗଲୁ, ଆଉ ସେମାନେ ତାଙ୍କ ବାପା ଝିଅ କି ସେମାନେ ବାଇକ୍ରେ ଗଲେ। ମୁଁ ଯାଇ ସେଠି ଆଗ ପହଞ୍ଚିଲି। ସିତୁନ ଅଧା ବାଟରେ ପେଁ ପେଁ ହେଲା, କାହିଁକିନା ସେ ବସ୍ରେ ଯାଏ ନା। ସିଏ ତା'ର ଅଧା ବାଟ ତା ବାବା ଆସି ନେଇଗଲେ। ମୁଁ ଏଠି ବସ୍ ଷ୍ଟାଣ୍ଡରେ ଖରାରେ ଅପେକ୍ଷା କରିଛି ମୋ ହଜବେଣ୍ଡକୁ, କେତେବେଳେ ଆସିବେ ମୋତେ ନେଇକି ଯିବେ ବୋଲି। ସେ ଆସିଲେ, ସେଠି ଜିନିଷ ରଖାରଖି କରି, ରୁମ୍ ବୁଝିକି, ତାକୁ ରଖି, ଝିଅକୁ ଛାଡ଼ିକି, ପୁଅକୁ ଛାଡ଼ିକି ମୋତେ ଆସି ନେଇକି ଗଲେ। ଆମେ ରହିଥିଲୁ ଠାକୁରବାଡ଼ି, ଅନୁକୂଳ ଚନ୍ଦ୍ର ଦେଖିବା ନା ଆମେ, ସେଥିପାଇଁ ସେଠି ଯାଇଥିଲୁ ରହିବା ଲାଗି। ଆଉ ରୁମ୍ ଭଲ ଥିଲା, ପୁରା ତିନିତାଲାରେ। ଯେତେ ଥର ଯିବା ଆସିବା କରୁ, ତିନିତାଲା ପାହାଚ ଚଢ଼ି ଚଢ଼ିକା ଯା, ଓହ୍ଲେଇ ଓହ୍ଲେଇକା ଗୋଡ଼ ହାତ ଯେମିତି କ'ଣ ହେଇଯାଇଥାଏ। ଏଠି ଠାକୁରଙ୍କ ଅଛନ୍ତି, ଠାକୁର ଅଛନ୍ତି, ସେ ରୁମ୍ରେ ରଖିଛନ୍ତି। ବହୁତ ଭଲ ଜାଗା ସେଇଟା, ସୁନ୍ଦର ଜାଗା ପୁରା। ମାନେ ଗଲେ ଦେଖିବେ, ସୁନ୍ଦର ହେଇଛି ବହୁତ। ଆମେ ସେଠି ପହଞ୍ଚି ଖରାରେ ତ ତଣ୍ଟି ଶୁଖି ଯାଉଥାଏ, ସେ ଥଣ୍ଡା ନେଇକି ଯାଇଥିଲୁ ବାଟରୁ। ଆଉ ଶୀତନ ଶୀତନ ତ ଥଣ୍ଡା ପିଇବାରେ ମାଷ୍ଟର। ଆଉ ଆଉ ଥଣ୍ଡା ଫଣ୍ଡା ଟିକେ ପିଇ ଦେଇକି ଟିକେ ସମୟ ବସିଲୁ ରୁମ୍ରେ। ବସିକି ଆମେ ତ ଖରା ପ୍ରବଳ ହେଇଥିଲା ନା, ଭାବିଲୁ ରାତିରେ ଯିବୁ ମନ୍ଦିର, ଆଉ ଗଲୁନି। ଦିନବେଳା ମନ୍ଦିର ଗଲୁନି, ରେଷ୍ଟ ନେଲୁ ରୁମ୍ରେ। ଖରାବେଳେ ଗଲୁ, ଖାଇ ପିଇକି ଆସିଲୁ। ଦେଖନ୍ତୁ, ଆମେ ଯେଉଁଠି ରହିଥିଲୁ ସମୁଦ୍ର ଏଠି ବି ଦେଖାଯାଉଛି ପୁରା ଆମ ଯେଉଁ ବାଲକୋନିକୁ। ମୁଁ ମାନେ ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଏଇଟା କିନ୍ତୁ, ଶାନ୍ତ ନିର୍ମଳ ଜାଗା। ମାନେ ପୁରା ଫୁଲ ଗଛ ଲଗେଇଛନ୍ତି, ପୁରା ଗାର୍ଡ଼େନ୍ କରିଦେଇଛନ୍ତି ଏଠି। ଯେତେବେଳେ ଗଲେ ସେଇଠି ଆସି ରୁହନ୍ତୁ, ବଢ଼ିଆ ଜାଗାଟେ। ଦେଖନ୍ତୁ କେତେ ସୁନ୍ଦର ଜାଗା। ତଣ୍ଟି ଆଜି ବସିଯାଇଛି, ମୁଁ କଥା କହିପାରୁନି ଥଣ୍ଡାରୁ। ବିଭିନ୍ନ ପ୍ରକାର ମାନେ ଫୁଲ ଗଛ ଏଠି ଅଛି, ବହୁତ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ଅଛି। ପୁରା ଖରା ହେଇଥାଏ, ଆମେ ଖାଲି ପାଦରେ ଟିକେ ବୁଲି ଆସିଲୁ। ଠାକୁରବାଡ଼ି ମନ୍ଦିର, ଠାକୁରଙ୍କ ମନ୍ଦିର ବୁଲାବୁଲି କରିକି ଦେଖିଲେ କେତେ ସୁନ୍ଦର ଲାଗୁଛି, ଶାନ୍ତି ଲାଗୁଥାଏ ସେଠି ପୁରା। ଆଉ ଆଉ ଥରେ ଗଲେ ମୁଁ ସେଇଠି ଯାଇ ରହିବି, ବଢ଼ିଆ ଜାଗା ଲାଗୁଛି। ବୁଲାବୁଲି କରି ଆସି ବସିଲୁ ଟିକେ ରୁମ୍ରେ, ତାପରେ ଖାଇ ପିଇକି ରେଷ୍ଟ ନେଇକି, ସନ୍ଧ୍ୟା ହେଇନଥିଲା। ଆସୁନି, ମାନେ କ୍ୟାମେରା ଧରିକି ଆସୁନି। ହେଲା। ପଳେଇଲୁ, କାହିଁକିନା ଆମେ ରାତିରେ ଯିବା ମନ୍ଦିର। ଖାଇକି ଆମେ ଚାରିଜଣ ଯାକ ପଳେଇଲୁ। ରହ, ଯିବା ଯିବା। ସି ବିଚ୍ରେ ତ ଶୀତୁନ ତ ପୁରା ଅଥୟ, କେମିତି କ'ଣ ଯିବ ବୋଲି ସମୁଦ୍ରରେ ପାଣି, ମାନେ ସମୁଦ୍ରରେ ଖେଳିବ ବୋଲି ସେ ପୁରା ବ୍ୟସ୍ତ ହେଇଗଲାଣି। ଚାଲ ଚାଲ ଚାଲ, ଶୀଘ୍ର ଚାଲ। ତେଣୁ ଆମେ ସେଠି ପହଞ୍ଚିଗଲୁ। ମୁଁ ଟିକେ କହିଲି, ଟିକେ ଚାଲ ସୁଟିଂ ଫୁଟିଂ ଟିକେ କରିଦେବା। ଆଉ ସମୁଦ୍ରରେ ତ ଗଲେ ତ ଆସିବା ପାଇଁ ଇଚ୍ଛା ହୁଏନି, ବହୁତ ବଢ଼ିଆ ଲାଗେ। ତଣ୍ଟି ମାନେ ବସିଯାଇଛି ମୋର ଆଜି, କିଛି କହିପାରୁନି। ଆଉ ଶୀତୁନ ଶୀତୁନ କହୁଥାଏ, ମୋ ହାତ ଛାଡ଼ିଦିଅ, ମୋତେ ପୁରା ଛାଡ଼ିଦିଅ, ମୁଁ ମୋର ସେଠି ଖାଲି ଖେଳିବି। ଆଉ ଆଉ ଥରେ ଯାଇଥିଲୁ, ସିଏ ତାର ମୋର ସମୁଦ୍ରରେ ପଶିଥିଲୁ, ମୋ ହାତ ଖସି ହାତରୁ ଛାଟି ଦେଇ ଖସିଗଲା। ମାନେ ସେ ମାନେ କେତେ ବାଟ, 2 ଫୁଟ ଖଣ୍ଡ ମୋ ଆଗକୁ ପଳେଇ ଯାଇଛି। ହେଲା, ମୋ ଗୋଡ଼ ହାତ ପୁରା ଥରିଲାଣି, ମୁଁ ତାକୁ କେମିତି ଆଣିବି ବୋଲି। ମାନେ ଢେଉ ଆସିଛି, ତାକୁ ଭାରି ଡର ଲାଗେ, ସେଥିପାଇଁ ମୁଁ ଛାଡ଼େନି ଜମା ତାକୁ, ହାତରେ ମାଡ଼ି ବସିଥାଏ। ଆଉ ସିଏ ଖାଲି କହୁଛି, ମୋତେ ଛାଡ଼ିଦିଅ। ସମୁଦ୍ରକୁ ତ ଆସିବା ପାଇଁ ଇଚ୍ଛା ହେଉନଥାଏ। ଏମାନେ ଝିଅ ପୁଅ ତ ସେମାନେ ଟୋଟାଲି କହୁଛନ୍ତି ଆମେ ଯିବୁନି। ମୋତେ ଏତେ ଇଚ୍ଛା ହେଉନଥାଏ, ହେଲେ ଖାଲି ଶୀତୁନ ଲାଗି ମୋତେ ମାନେ ପାଣିରେ ଓଦା ହେବାକୁ ପଡ଼ିଲା। ଓଦା ହେଲେ କିଛି ନାହିଁ ଯେ, ଯେଉଁ ବାଲି ଚିକଟା ଲାଗେ। ତାପରେ ଆସିକି ଆମର ତ ଶୀତୁନକୁ ଭୋକ କଲା। ସେ କହିଲା, ମୁଁ ମ୍ୟାଗି ଖାଇବି। ସମୁଦ୍ର କୂଳରେ ଯେଉଁ ମ୍ୟାଗି ସେଠି ଯେଉଁ ଟଙ୍କାଏ ଲେଖା ବିକ୍ରି ହେଉଥିଲା, ସେ ମ୍ୟାଗି ଖାଇଲା। ସେ ଝିଅ ତାର ତାର ଚାଟ୍ ଖାଇଲା। ମୁଁ କିଛି ଖାଇଲିନି। ମୋତେ ସେ ଯେଉଁ ମାଛ ଗ୍ୟାସ୍, ସେଥିରେ ପେଟ ପୁରିଗଲା। ମୁଁ ସେଠି କିଛି ଖାଇଲିନି, ବାହାରକୁ ଆସି ଖାଲି ଆଇସ୍କ୍ରିମ୍ ଖାଇଲି। ଆସିକି ଆମେ ସବୁ ପୁଣି ରୁମ୍ରେ ରହିଲୁ। ତାପରେ ରାତି ହେଲା, ମନ୍ଦିର ଗଲୁ। ମନ୍ଦିର ଗଲା ବେଳକୁ 8:30 ଖଣ୍ଡ ହେଇଥିଲା। ଫାଙ୍କା ଲାଗୁଥିଲା, ଆମେ ଭାବିଲୁ ଫାଙ୍କା ଅଛି ତ ପଶିଗଲୁ। ମାନେ ଦେଖିଲା ବେଳକୁ ଜଣେ କିଏ ଜଷ୍ଟିସ୍, ଆମ ଜଷ୍ଟିସ୍ ଆସିଥିଲେ ନା, ସେଥିପାଇଁ ଗେଟ୍ ବନ୍ଦ କରିଦେଇଥିଲେ। ପୁରା ଦେଢ଼ ଘଣ୍ଟା ବସିବାକୁ ପଡ଼ିଲା ସେଠି। ମୁଁ କ'ଣ ସବୁ କହିବି, ସେ ଆସିଗଲା ଟିକେ। ଠାକୁର ଦର୍ଶନ କରିକି ତାପରେ ଆସିଲୁ ଆମେ। ବହୁତ ଭିଡ଼ ଥିଲା। ଠେଲି ଠାଲି ପେଲି ପେଲି ମୁଁ ପଶିଗଲି ଏକାଥରକେ। ଆସିଲୁ। ତାପରେ ତା ପରଦିନ ଆଉ ଗଲୁନି ମନ୍ଦିର। ଆମେ ଗଲୁ ଓମକାରେଶ୍ୱର ମନ୍ଦିର। ସେଠି ପୁରୀ ପାଖାପାଖି କେତେ କିଲୋମିଟର ହେବ ମୁଁ ଜାଣିନି, କିନ୍ତୁ ବଢ଼ିଆ ଜାଗା। କିନ୍ତୁ ମାନେ ସୁନ୍ଦର ମାନେ ଜାଗା ହେଇଛି। 108 ଲିଙ୍ଗ ସେଠି ଅଛନ୍ତି, ମହାଦେବ ପୂଜା ପାଉଛନ୍ତି ସେଠି। I ଶୀତଲ। ଆଉ ବହୁତ ସେଠି ସୁନ୍ଦର ଜାଗା ଅଛି ଦେଖିବା ଲାଗି। ଓମକାରେଶ୍ୱର ଯାଆନ୍ତୁ, ବଢ଼ିଆ ଜାଗା, ବଢ଼ିଆ ଲାଗୁଛି ସେଠି, ଶାନ୍ତ ପୁରା, ଆସିବା ପାଇଁ ବି ଇଚ୍ଛା ହେଉନି। ଶୀତୁନ ତ ତାର ସେଠି ଖାଲି ବୁଲିଲା। ସେଠି ଚଢ଼େଇ ଥିଲେ, ଚଢ଼େଇ ମାନେ ରଖିଛନ୍ତି ସେଠି, ଚଢ଼େଇ ଦେଖିଲା। ତାପରେ ସେଠି ବାଇକ୍ ଚଲେଇଲାଣି। କହିଲେ ମୁଁ ସବୁ ଲାଗିଛି ନା ବାଇକ୍, ପିଲାଙ୍କ ଖେଳ ପାଇଁ ସବୁ ପଡ଼ିଛି, ଗାଡ଼ି ରଖା ହେଇଛି ଆଉ ଜମ୍ପିଂ, ସୁଇମିଂ ସବୁ ଥିଲା ସେଠି। ସେ କହିଲା ମୁଁ ବାଇକ୍ ଚଲେଇବି। ସେ ତାର ବାଇକ୍ ଚଲେଇଲା। ସେଠି ଆମ୍ବ ହେଇଛି। ଆମ୍ବ ଦେଖିଲା ତ ମୋର ଖାଲି ଲୋଭ ହେଉଛି, ମନେ ଆମ୍ବ, ଆମ୍ବ। ପଡ଼ିଯାଉଛି ଝିଅ ଛୋଟବେଳେ ଆମେ ସବୁ ଆମ୍ବ ଚୋରି କରୁଥିଲୁ। ମନେ ହେଉଥାଏ ଛିଣ୍ଡେଇ ଛାଣ୍ଡେଇ ନେଇ ପଳେଇଥିଲି। ଭାଇ ପାଟି କଲେ ମୋତେ। ମୁଁ କହିଲି ମୁଁ ଛିଣ୍ଡଉନି, ମୁଁ ଖାଲି ଦେଖୁଛି। ଆଉ ବୁଲାବୁଲି କରିକି ଆମେ ପ୍ରଥମେ ଆସିଲୁ। ମାନେ ସେଠି ଥିଲୁ। ସେଠି ଅଛି ମାନେ ଜଗନ୍ନାଥଙ୍କ ରଥର ଚକ ସେଠି ଅଛି ଓମକାରେଶ୍ୱର ମନ୍ଦିରରେ। ହେଲା ସବୁ ଯାଇକି ବୁଲଉଛନ୍ତି। ମୁଁ କହିଲି ଯାହା ଟିକେ ବୁଲେଇବି। ହେଲେ ବୁଲେଇ ମାନେ ବହୁତ ଓଜନ, ବୁଲେଇ ବୁଲେଇ ଦୁଇଥର ଟ୍ରାଏ କରିକି ମୁଣ୍ଡିଆ ମାରିଦେଇ ପଳେଇ ଆସିଲି। ତାପରେ ଆମେ ପଳେଇ ଆସିଲୁ ବାଇକ୍ରେ, ଚାରିଜଣ ଏକାଥରେ ବସି ପଳେଇ ଆସିଛୁ। ବାଇକ୍ଟା ନେଇଥିଲୁ ବୋଲି ସୁବିଧା ହେଲା ହେଲା କାହିଁକିନା ଆମେ ଯୁଆଡ଼େ ଗଲୁ, ବାଇକ୍ରେ ଚାରିଜଣ ଯାକ ବସି ପଳେଇ ଆସିଲୁ। ବୁଲାବୁଲି କରି ଘରକୁ ଆସିଲୁ। ବାଏ, ଜୟ ଜଗନ୍ନାଥ।